ସେତେବେଳେ ତା ସ୍ୱାମୀ ହାବୁଡ଼ରେ ଯେତେବେଳେ ପଡ଼ିଯାଇଛି ସେଠୁ ତାଙ୍କ ଭିତରେ ଦୁଇ ଜଣ ଲାଗିଲେ, ଲାଗିଲା ଭିତରେ ସିଏ ଆସିକି କ'ଣ କଲା ନା ସେଠି ପହଞ୍ଚିଲା, ପହଞ୍ଚିଲା ଭିତରେ ତାଙ୍କ ଭିତରେ ସେଠି ଯେତେ ଝଗଡ଼ା ଲାଗିଲା, ସେ ଗୋଟେ ଗାମୁଛା ପିନ୍ଧିକି ଗୋଟେ ହେଉଛି ଖଣ୍ଡା ଧରିକି ଆସିକି କଲା, ତତେ ମାରିଦେମି, ତୁ ଆଜି ପୁରା ପଦାରେ ପକେଇଦେଲୁ କଥାଟାକୁ ଆମକୁ ଇଏ କରିଦେଲୁ ନା ତାଙ୍କ ସହ ଆମର ଘରେ ତା ସ୍ୱାମୀ ନିଜେ ଗଲା, ନିଜେ କରିକି ଗାଁ ବାଲାଙ୍କୁ ଡାକିଲା, କହିଲା ଦୌଡ଼ି ଆସ ଦୌଡ଼ି ଆସ, ମୋତେ ମାରି ପକେଇଲା ମାରି ପକେଇଲା, ସିଏ ସେଠୁ କ'ଣ କଲା ନା ଜୋତାଟାକୁ ଛାଡ଼ିଦେଇ ଦୌଡ଼ିକି ପଳେଇଗଲା। ତାପରେ ତା ଗାଁ ଲୋକ ଦୌଡ଼ିକି ଗଲେ, ଦୌଡ଼ିକି ଯାଇକି ରାସ୍ତା ସେଇ ବାଟେ ଅଛି ବି ରାସ୍ତା ଆପଣ ଦେଖି ନେଇଯିବେ, ରାସ୍ତା ଅଛି ସେ ରାସ୍ତା ଉପରୁ ଯାଇକି ଧରିକି ଆଣିଲେ। ତା ସ୍ୱାମୀ ତାର ଗଲା କହିଲା ତୁ ମୋ କାହିଁକି ମୋ ସଂସାରଟାକୁ ଆଜି ଖିନିମିନି କରିଦେଇ ସାରିଲୁଣି, ଖିନିମିନି କରିଦେଇ ସାରିଲୁଣି। ତା ସ୍ୱାମୀ ତା ସେ ତ ଆମ କଥା ଭିନ୍ନ ଭାଇ ତ ପଡ଼ିଶାକୁ ସରିନିଏ, ଆପଣଙ୍କର ବି ଭାଇ ଅଛନ୍ତି ନା ନା, ଆମେ ତ ତା ସ୍ୱାମୀ ତାର ସେ ତାର କ'ଣ କରିବ କ'ଣ ନାହିଁ ଆମେ କେମିତି ସେ କଥା କହିପାରିବୁ। ତା ସ୍ୱାମୀ ତାର କହିଲା ଯେ ମୋତେ ଯଦି ମୋ ଜୀବନଟାକୁ ତୁ ଯଦି ଆଜି ନାରଖାର କରିଦେଲୁ, ମୁଁ କାହିଁକି ତତେ ଛାଡ଼ିଦେବି।